ପିଲାମାନେ ଯେଉଁମାନେ ଏଇଥର ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଛନ୍ତି ତ ସମସ୍ତ ପାଇଁ ବହୁତ ହି ବଡ଼ ଖୁସି ଖବର ଅଛି। ତ ସେମାନଙ୍କର ପ୍ଲସ୍ ଟୁ ଆଡ଼ମିସନ୍କୁ ନେଇ ଆସିସ ଅଛି ଡେଟ୍ ଆଉ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ପିଲାମାନେ ଚ୍ୟାନେଲ୍କୁ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠିପାରିବେ। ପିଲାମାନେ ଯେଉଁମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଏବେ ଯାଇକି ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯାଉ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା ବି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ଆଗେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଦେଇଯିବ, ତ ସମସ୍ତେ ଏବେ ଯାଇକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଦେଖ ପିଲାମାନେ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଦେଖ ପିଲାମାନେ ଆଜିର ପେପର୍ରେ କ'ଣ ରହିଛି, ଦେଖ ଯୁକ୍ତ ଦୁଇ କଲେଜରେ ଏକାଦଶ ଶ୍ରେଣୀରେ ନାମ ଲେଖିବା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। ତ 29 ତାରିଖରୁ ତୁମମାନଙ୍କର କ'ଣ ପ୍ଲସ୍ ଟୁ ପାଇଁ ଆଡ଼ମିସନ୍ ପାଇଁ ଫର୍ମ ପଡ଼ିବ, ତ ଫର୍ମଟା କିଭଳି ପଡ଼ିବ ଚାଲ ଦେଖିଥିବା। 2 ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟା ଅନଲାଇନ୍ ଅନୁଷ୍ଠିତ ହେବ। ତ ଏଇଟା 2 ମନ୍ଥରେ 2 ମାସ ପର୍ଯ୍ୟନ୍ତ ଚାଲିବ, ଏଇଟା କ'ଣ ନା ଅନଲାଇନ୍ ହିଁ ଚାଲିବ, କିଛି ଅଫ୍ଲାଇନ୍ ହେବନି। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ ଅଫ୍ଲାଇନ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା କରିପାରିବେ ନାହିଁ, କେହି ବି ଅଫ୍ଲାଇନ୍ରେ କିଛି କରିପାରିବେ ନାହିଁ, ସବୁକିଛି ଅନଲାଇନ୍ ହିଁ ହେବ। ତ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାଉ, କାରଣ ଯେବେ ବି ଆଡ଼ମିସନ୍ ବା କଲେଜ ଆଡ଼ମିସନ୍ ହେବ ତୁମେ ନିଜ ମୋବାଇଲ୍ କିଭଳି ଆପ୍ଲାଏ କରିପାରିବ ତ ଆମ ଚ୍ୟାନେଲ୍ ହିଁ ଅପଲୋଡ଼ ହେବ, ସେଥିପାଇଁ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦିଅ। 3 ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ସହ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଖୁବ୍ ଶୀଘ୍ର ନାମ ଲେଖା ପ୍ରକ୍ରିୟାରେ ବିସ୍ତୃତ ତାରିଖ ଘୋଷଣା ହେବ। ଜୁଲାଇ ମାସର ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଅନଲାଇନ୍ ଜରିଆରେ ଯୁକ୍ତ 2 ସ୍ପଟ୍ ନାମ ଲେଖା ଅନୁଷ୍ଠିତ ହେବ, ମାନେ ଏଇ ବର୍ଷ ଆମର ସ୍ପଟ୍ ଲେଖାକି ଯେଉଁ ଅଫ୍ଲାଇନ୍ ହେଉଥିଲା ତ ଏଇ ବର୍ଷ ଠାରୁ କ'ଣ ସେଇଟା ଅନଲାଇନ୍ କରିବେ। ମେଧାବୀ ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବ, ସ୍ପଟ୍ ନାମ ଲେଖା ପାଇଁ ସିଲେକ୍ସନ୍ ହେଲେ ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ସୂଚନା ଦିଆଯିବ। ତ ଯେତେବେଳେ କାହାକୁ ସ୍ପଟ୍ରେ ଆଡ଼ମିସନ୍ ମିଳିବ ସେଇ ଟାଇମ୍ରେ କ'ଣ ସେମାନେ SMS କରିପାରିବେ କିମ୍ବା ହ୍ୱାଟ୍ସଆପ୍ ସହିତ କଣ୍ଟାକ୍ଟ କରିବେ। କାଗଜପତ୍ର ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଦେଖ ପିଲାମାନେ ସ୍ପଟ୍ ଯେତେବେଳେ ଟାଇମ୍ରେ ହୁଏ କ'ଣ ନା କିଛିଟା କ'ଣ ନାହିଁ ପ୍ରୋବ୍ଲେମ୍ କରିଦେଇକି, ସପୋଜ୍ ହଁ ଚିହ୍ନା ଅଛି ତାକୁ ନେଇ କଲେଜରେ ରଖିଦେବେ, ବଡ଼ ବଡ଼ କଲେଜରେ ଏମିତି ହୋଇଯାଏ ପଇସା କାରବାର। ତ ଏସବୁ ପ୍ରକ୍ରିୟାରେ ନ ରଖିବା ପାଇଁ ଯେମିତିକି ପୁରା ପ୍ୟୋରଲି ସମସ୍ତେ ଯିଏ ବି ପୁରା କ୍ୟାଣ୍ଡିଡେଟ୍ ଥିବ ତ ସେ ହିଁ ପାଇବ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛି ସାମ୍ସ। 2023-24 ଶିକ୍ଷାବର୍ଷରେ ରାଜ୍ୟର 2173 ଯୁକ୍ତ 2 କଲେଜରେ 522,000 ଅଧିକ ସିଟ୍ ନାମ ଲେଖା ହେବ। କଳା ବିଭାଗରେ ସର୍ବାଧିକ 2,80,000 ସିଟ୍ରେ ନାମ ଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,65,000, ବାଣିଜ୍ୟରେ 46,000 ସିଟ୍ରେ ନାମ ଲେଖା କରାଯିବ। 251 ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10,000 ଅଧିକ ସିଟ୍ରେ ନାମ ଲେଖା କରିବାକୁ ଆଜି ଗଣଶିକ୍ଷା ବିଭାଗର କ'ଣ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ପକ୍ଷରୁ କୁହାଯାଇଅଛି। ହେଲା ପିଲାମାନେ, ଆଜି ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିବାରୁ ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତ ଦେଖ ପିଲାମାନେ, ଏଇଠୁ ତୁମର କ'ଣ ମିଳିଲା ନା ତୁମମାନଙ୍କର ଆଡ଼ମିସନ୍ କେବେଠୁ ଚାଲିବ ନା 29 ଠାରୁ ଆଡ଼ମିସନ୍ ଷ୍ଟାର୍ଟିଂ ହୋଇଯିବ, ସାମ୍ସରେ ଆମର ଅନଲାଇନ୍ ଷ୍ଟାର୍ଟିଂ ହୋଇଯିବ। ହେଲା ପିଲାମ, ତ ପିଲାମାନେ ଯଦି ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍କୁ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।